ରାଜା ବିକ୍ରମାଦିତ୍ୟ ଜଣେ ତାନ୍ତ୍ରିକକୁ ଦେଇଥିବା କଥା ଅନୁସାରେ ଶ୍ମଶାନରେ ଏକ ଗଛରେ ଓଲଟା ଝୁଲୁଥିବା ବେତାଳକୁ ଧରିବାକୁ ଯାଆନ୍ତି। ତାନ୍ତ୍ରିକକୁ ଦେଇଥିବା କଥା ଅନୁସାରେ ତତେ ନବାକୁ ପଡ଼ିବ। ଠିକ ଅଛି, କିନ୍ତୁ ଯଦି ମୋର ପ୍ରଶ୍ନର ଉତ୍ତର ଦବୁ, ତେବେ ମୁଁ ଯିବି। ଛି, କିନ୍ତୁ ଯଦି ମୋର ପ୍ରଶ୍ନର ଉତ୍ତର ଭୁଲ କହିଲୁ, ମୁଁ ଏ ଗଛକୁ ଫେରି ଆସିବି। ଥରେ ଏକ ସୁନ୍ଦରୀ ରାଜକୁମାରୀ ଥିଲେ। ତାଙ୍କୁ ବିବାହ କରିବା ପାଇଁ ତିନି ଜଣ ଯୁବକ ଆସିଲେ। ପ୍ରଥମ ଯୁବକ ଅତ୍ୟନ୍ତ ବିଦ୍ୱାନ ଥିଲା। ଦ୍ୱିତୀୟ ଯୁବକ ଜଣେ ମହାନ ଯୋଦ୍ଧା ଥିଲା। ତୃତୀୟ ଯୁବକ ଜଣେ କଳାକାର ଥିଲା। ଦୁର୍ଭାଗ୍ୟବଶତଃ ବିବାହ ପୂର୍ବରୁ ରାଜକୁମାରୀଙ୍କର ମୃତ୍ୟୁ ହୋଇଗଲା। ପ୍ରଥମ ଯୁବକ ଜଣକ ରାଜକୁମାରୀଙ୍କ ଚିତାଗ୍ନିର ପାଉଁଶକୁ ନେଇ ସେହିଠାରେ ଏକ କୁଟୀର ବନାଇ ରହିଲେ। ଦ୍ୱିତୀୟ ଯୁବକ ତାଙ୍କ ଅସ୍ଥିକୁ ନେଇ ଗଙ୍ଗାରେ ବିସର୍ଜନ କରିବାକୁ ଗଲେ। ତୃତୀୟ ଯୁବକ ଜଣକ ଦେଶ ବିଦେଶ ଭ୍ରମଣ କରି ଏପରି ଏକ ମନ୍ତ୍ର ଶିଖିଲେ। କଣ ମନ୍ତ୍ର? ଏହା ଦ୍ୱାରା ମୃତ ବ୍ୟକ୍ତିକୁ ଜୀବିତ କରାଇପାରେ। କିଛି ଦିନ ପରେ ତିନିହେଁ ଏକାଠି ହେଲେ। ତୃତୀୟ ଯୁବକ ନିଜ ମନ୍ତ୍ର ବଳରେ ରାଜକୁମାରୀଙ୍କୁ ଜୀବିତ କରିଦେଲେ। ତିନି ଜଣ ନିଜ ନିଜକୁ ଶ୍ରେଷ୍ଠ ବୋଲି ଦାବି କଲେ। ଏବେ ମୋର ପ୍ରଶ୍ନର ଉତ୍ତର ଦିଅ, ରାଜକୁମାରୀ କାହାକୁ ବିବାହ କରିବେ? ହେ ରାଜା ବିକ୍ରମ, ତୁମେ କୁହ, ଏହି ତିନି ଜଣଙ୍କ ମଧ୍ୟରୁ ରାଜକୁମାରୀଙ୍କ ଉପରେ କାହାର ଅଧିକ ଅଧିକାର ଅଛି? ଯଦି ଜାଣି ମଧ୍ୟ ଚୁପ୍ ରହିବ, ତେବେ ତୁମ ମୁଣ୍ଡ ଖଣ୍ଡ ଖଣ୍ଡ ହୋଇବ। ଯଦି ନ କହିପାରିବ, ମୁଁ ଏହି ମୁହୂର୍ତ୍ତରେ ପଳେଇବି। ରାଜକୁମାରୀ ଦ୍ୱିତୀୟ ଯୁବକଙ୍କୁ ବିବାହ କରିବା ଉଚିତ, ଅର୍ଥାତ୍ ଇଏ ଅସ୍ଥି ବିସର୍ଜନ କରିଥିଲେ, କାରଣ ଇଏ ମନ୍ତ୍ର ଦ୍ୱାରା ଜୀବନ ଦେଲା, ସେ ପିତା ସମାନ। ଇଏ ପାଉଶ ପାଖରେ ରହି ସେବା କଲା, ସେ ଭାଇ ସମାନ। କିନ୍ତୁ ଇଏ ପୁତ୍ର ଭଳି ତାଙ୍କ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରି କର୍ତ୍ତବ୍ୟ କଲା, ସେହି ପ୍ରକୃତ ପତି ହେବାକୁ ଯୋଗ୍ୟ। ରାଜା ବିକ୍ରମ, ମୋର ପ୍ରଶ୍ନର ଉତ୍ତର ଦେଇଦେଲୁ, ମୁଁ ଏବେ ଚାଲିଲି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦିଅ।